ସାଙ୍ଗମାନେ, ଯେଉଁମାନେ ମୋ ପୂର୍ବ ଭ୍ଲଗ୍ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଫାଇନାଲି ଜିଜୁ ଆସିକି ଆମ ପାଖରେ ପହଞ୍ଚି ଯାଇଥିଲେ। ଆମର କିଛି ଫଟୋ ସୁଟ୍ ହେଇଯାଇଥିଲା। ତାପରେ ଆମେ ଦୁଇ ଜଣ ମିଶି ଜିଜୁଙ୍କୁ ବନ୍ଦେଇକି ଘରକୁ ଆଣିଲୁ। ସେତେବେଳେ ତାଙ୍କର ଦୁର୍ଦାନ୍ତିଆ ସାଙ୍ଗମାନେ ଆମ ସହିତ ଝଗଡ଼ା ଲଗେଇଦେଲେ। ସେତେବେଳକୁ ବହୁତ ଟାଇମ୍ ହେଇଯାଇଥିଲା, ହେଲେ ସେମାନେ ବୁଝୁ ହିଁ ନଥିଲେ। ଏମିତି କେତେ ସମୟ ଝଗଡ଼ା କଲା ପରେ ଫାଇନାଲି ଆମେ ଜିଜୁଙ୍କୁ ଘରକୁ ଆଣିବାର ବ୍ୟବସ୍ଥା କଲୁ। ତାପରେ ଆମେ ଜିଜୁଙ୍କ ହାତ ଧରିକି ଘର ଭିତରକୁ ଆଣିଦେଲୁ। ଦିଦିର ବାହାଘର ବେଦୀ ହେଇଥିଲା ଛାତ ଉପରେ। ତ ତାଙ୍କର ଜିଜୁଙ୍କୁ ଆଣିକି ଘରେ ବସିଲା ଭିତରେ ଉପରେ ଭାଇନା ଡାକି ଦେଇଥିଲେ ଜିଜୁଙ୍କୁ। ପରେ ବାହାଘର କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଦେଖନ୍ତୁ, ଶଳା କେମିତି ବିଧା ମାରୁଛନ୍ତି। କିଛି ସମୟ ପରେ ଦିଦିକୁ ମଧ୍ୟ ଭାଇନା ଡାକି ଦେଇଥିଲେ। ତାପରେ ବାହାଘର କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିଲା। ବହୁତ ସମୟ ପରେ ବାହାଘରଟି ଶେଷ ହେଇଯାଇଥିଲା। ଯେହେତୁ ଫୁଲ୍ ଭ୍ଲଗ୍ ମୁଁ କରିନି, ଏଥିରେ କିଛି ମୁଁ ଦେଖେଇ ଦେଉଛି। ଏଠି ମୁଁ ସୋନାଲି ଖୁଡ଼ିଙ୍କ ସହିତ ମିଶିଥିଲି। ତାଙ୍କେ ତ ମୋତେ କେବେଠୁ କହିଲେଣି, ମୋତେ ଭ୍ଲଗ୍ରେ ଆଣ, ଭ୍ଲଗ୍ରେ ଆଣ। ଜିଜୁଙ୍କ ଯୋଡ଼ି କେମିତି ହେଇଛି, କମେଣ୍ଟ କରିବେ। ଜୟ ଜଗନ୍ନାଥ।